ଦର୍ଶକମାନଙ୍କୁ ଆପଣ ସିଧାସଳଖ ଦେଖିପାରୁଥିବେ ଅପରାଜିତା ଷଡ଼ଙ୍ଗୀ ନିଜେ ଭୋଟ ଦେଇସାରିଛନ୍ତି ଏବଂ ଯେଉଁ ବିକାଶର ଧାରା କଥା କହୁଛନ୍ତି ସେ ବିକାଶର ଧାରା କେତେ ରହିଛି ତାଙ୍କ ସପୋର୍ଟରେ ଆଲୋଚନା କରିବେ ମ୍ୟାଡ଼ାମ୍ କେତେ ରହିଛି ବିକାଶର ଧାରା ମୁଁ ଭାବୁଛି ଯେତେବେଳେ ଲୋକ ବହୁତକୁ ଆସୁଛନ୍ତି ଲୋକମାନେ ଆପଣ ଦେଖି ନେଉଛନ୍ତି ସେ ଗୋଟେ ଫଟୋ ସେଇପଟେ ବାହାର ଆଗକୁ ପର୍ସେଣ୍ଟ ବଢ଼ିବ ଆମର ଯେଉଁ ଟାର୍ଗେଟ୍ ଥିଲା ନିଶ୍ଚିତ ସେପଟକୁ ଯାଉନ ଜବରଦସ୍ତ କଲେ ସବୁ ଜାଗାରେ ବହୁତ ଭିଡ଼ ସବୁ ବୁଝୁଛନ୍ତି କାଁ ବା ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି ମୁଁ ସେଠି ଲୋକ କେତେ 200 ଲୋକଙ୍କୁ ଦେଇକି ଅଛି ସବୁ ମ୍ୟାଡ଼ାମ ଆଗାମୀ କଂଗ୍ରାଚୁଲେସନ୍ ଏଇଠୁ ଆସୁଛୁ କ୍ୟାମେରା କ'ଣ ତାର ପଡ଼ିବ କ୍ୟାମେରା ଉପରେ